ହାଏ, ନମସ୍କାର ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ଆଉ ଆଜି ପୁଣି ଥରେ ଆଉ ଗୋଟେ ନୂଆ ଟପିକ୍ ଉପରେ ଭିଡ଼ିଓ ବନେଇବାକୁ ମୁଁ ଯାଉଛି। ଆଉ ଆକ୍ଚୁଆଲି ଟପିକ୍ ଉପରେ ଭିଡ଼ିଓ ବନେଇବା ପାଇଁ ମୁଁ ବହୁତ ଦିନ ଆଗରୁ ଭାବିଥିଲି, କିନ୍ତୁ ବନେଇ ପାରିନଥିଲି, ମୋ ପାଖରେ ଟାଇମ୍ ନଥିଲା ବୋଲି। କାଲି ରାତିରେ ଆକ୍ଚୁଆଲି ମୋର ଦିଦି ଜଣେ ମୋତେ ଗୋଟେ ଭିଡ଼ିଓଟେ ସେଣ୍ଡ କଲା ଆଉ ସେ ମୋତେ କହିଲା କି ପ୍ଲିଜ୍ ତୁ ଟିକେ ଏଇ ଟପିକ୍କୁ ନେଇକି ଭିଡ଼ିଓ ଗୋଟେ ବନା ବୋଲିକି। ଆଉ ସତରେ ମୁଁ ବି ଭାବିଲି ଆକ୍ଚୁଆଲି ନେସେସାରୀ ଏଇ ଟପିକ୍ ଉପରେ ନେଇକି ଭିଡ଼ିଓଟି ବନେଇବାର। ଦେଖନ୍ତୁ, ପ୍ରଥମରୁ କହୁଛି, ମୁଁ ଏଠି ଆପଣମାନେ ମୋର ଟପିକ୍ ଦେଖିକି ବି ଜାଣି ପକାଇଥିବେ କି କିଛି ଗୋଟେ ଧର୍ମ ବିଷୟରେ ମୁଁ ଆଲୋଚନା କରିବାକୁ ଯାଉଛି। ତ ମୋର ଏଠି କାହାକୁ ବି ହର୍ଟ କରିବାର ଉଦ୍ଦେଶ୍ୟ ନାହିଁ, କାହାକୁ ଦୁଃଖ ଦେବାର ଉଦ୍ଦେଶ୍ୟ ନାହିଁ। ଏ ଭିଡ଼ିଓ ଦ୍ୱାରା ଖାଲି ମୁଁ କିଛିଟା ଜିନିଷ ଏ ଭିଡ଼ିଓ ଦ୍ୱାରା ହିଁ କ୍ଲିଅର୍ କରିବା ପାଇଁ ଚାହୁଁଛି। ଯେଉଁମାନଙ୍କର ମନରେ ଭୁଲ ଧାରଣା ଗୁଡ଼ିକ କିଛି ରହିଛି, ସେଇଭଳି ଲୋକଙ୍କ ମନରୁ କିଛିଟା ଭୁଲ ଧାରଣାକୁ ମୁଁ ଦୂରେଇବାକୁ ଚାହୁଁଛି। ମୁଁ ଜାଣେନି ଭିଡ଼ିଓଟି ଦେଖିଲା ପରେ କାହାର କ'ଣ ରିଏକ୍ସନ୍ ହେବ, କିନ୍ତୁ ମୁଁ ବହୁତ ଦିନଠୁ ଭାବୁଥିଲି। ଆଉ ମୁଁ କ'ଣ କି ଟିକେ ଯେଉଁ ଜିନିଷଟା ମୁଁ କ୍ଲିଅରଲି ଯେଉଁ ଜିନିଷଟା ଜାଣିଥାଏ, ସେଇଟା ଦେଖିଲା ପରେ ମୁଁ ଟିକେ ଚୁପ୍ ରହିବା ମୋ ପାଇଁ ଟିକେ କଷ୍ଟକର ହୋଇଯାଏ। ସେଥିପାଇଁ ମୁଁ ଫାଇନାଲି ଆଜି ଭିଡ଼ିଓଟା ବନାଉଛି। ଠିକ୍ ଅଛି, ମୁଁ ଡାଇରେକ୍ଟଲି ଟପିକ୍କୁ ହିଁ ଯାଉଛି। ମୁଁ କ'ଣ କହିବାକୁ ଚାହୁଁଛି ଆକ୍ଚୁଆଲି ଆପଣମାନଙ୍କୁ, ତ କହିବା କଥା ହେଲା ଏଇଆ ଯେ ହଁ, ମୁଁ ଫାର୍ଷ୍ଟ ଥିଙ୍ଗ କ୍ଲିଅର୍ କରିଦେଉଛି। ମୁଁ ମୋ ନାଁ ତ ସମସ୍ତେ ଜାଣୁଥିବେ ମୋର ପ୍ରୋଫାଇଲ୍ରୁ ଦେଖିକି କି ଶୁଭସ୍ମିତା ବୋଲିକି। ଆଉ ମୁଁ ହେଉଛି ଖ୍ରୀଷ୍ଟିଆନ୍ସ, ବୁଝିଲେ ତ? ମୁଁ ଖ୍ରୀଷ୍ଟିଆନ୍ସ ଆଉ ଯେହେତୁ ମୋର ଟାଇଟେଲ୍ ହେଉଛି ଦାସ, ସେଥିପାଇଁ ବହୁତ ସାରା କନଫ୍ୟୁଜନ୍ ହୁଏ କି ଦାସ ଟାଇଟେଲ୍ରେ କ'ଣ ଖ୍ରୀଷ୍ଟିଆନ୍? ଆଉ ଏଥିପାଇଁ ମୋତେ ବହୁତ ଜାଗାରେ ବହୁତ ସାରା ମାନେ ବହୁତ ଜଣ ବହୁତ କନଫ୍ୟୁଜ୍ ହେଇକି ପଚାରିଛନ୍ତି କି ଦାସ ଟାଇଟେଲ୍ରେ ଖ୍ରୀଷ୍ଟିଆନ୍ ଲୋକ କ'ଣ, ଆଉ ସାୟଦ ତୁମେ କନଭର୍ଟେଡ଼ ହେଇଥିବ କି କ'ଣ, ଏମିତି କୁହନ୍ତି। ତ ମୁଁ ଜାଣେନି, କାରଣ ମୋ ଜେଜେବାପାଙ୍କ ଜେଜେବାପାଙ୍କଠୁ ଆଗରୁ ଆମ ଘରେ ସମସ୍ତେ ଖ୍ରୀଷ୍ଟିଆନ୍। ତ କନଭର୍ଟେଡ଼ ହେଇଛୁ କି କ'ଣ, I don't know। ମୁଁ ସେ ବିଷୟରେ ଜାଣେନି କି କେବେ ବୁଝିବାକୁ ବି ମୁଁ ଚେଷ୍ଟା କରିନି, କାହିଁକିନା ମୁଁ ଜନ୍ମରୁ ଜାଣିଛି ମୁଁ ଖ୍ରୀଷ୍ଟିଆନ୍। ତ ଯଦି ବି କନଭର୍ଟେଡ଼ ହେଇଥିବେ, ତ ସେଇଟା ତାଙ୍କର ପସନ୍ଦ ନା। ଆମେ ତ କେହି ଛୋଟ ଛୁଆ ନୁହନ୍ତି ନା। ଯଦି ବି ଜଣେ କେହି କନଭର୍ଟେଡ଼ ହେଉଛି କି ଧର୍ମଟେ ପରିବର୍ତ୍ତନ କରୁଛି କି କ'ଣ ବି କରୁଛି, ସମସ୍ତେ ନିଜ ନିଜ ଖୁସି ହିସାବରେ କରନ୍ତି। କେହି କାହାକୁ ଏଠି ଜବରଦସ୍ତିରେ କିଛି ବି କରେଇ ପାରିବ ନାହିଁ। କିନ୍ତୁ ମୁଁ ବହୁତ ଦିନ ହେଲାଣି ଫେସବୁକ୍ରେ କିଛିଟା ପୋଷ୍ଟ ଦେଖେ, ଏମିତି ଭିଡ଼ିଓ ଆଉ ବହୁତ ସାରା କମେଣ୍ଟସ୍ ଦେଖିଛି। କାଲି ମୋ ଦିଦି ମୋତେ ଯେଉଁ ଭିଡ଼ିଓ ପଠାଇଲା, ସେଥିରେ ବି ମୁଁ ଦେଖିଲି କି ଲୋକ ବହୁତ ବ୍ୟାଡ଼୍ କମେଣ୍ଟ ଦେଇଛନ୍ତି ଖ୍ରୀଷ୍ଟିଆନମାନଙ୍କ ବିଷୟରେ, କି ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରାନ୍ତି। ଆଉ ଆକ୍ଚୁଆଲି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ଆମମାନଙ୍କର ଧର୍ମରେ ଯଦି ଆପଣମାନେ କେହି ବି ବାଇବେଲ ପଢ଼ିଥିବେ, ଆମର ଯେଉଁଟା ହୋଲି ବୁକ୍, ଯେଉଁଟା ଆମର ଧର୍ମଶାସ୍ତ୍ର, ସେଠି କେଉଁଠି ବି ଆମମାନଙ୍କୁ ଲେଖା ଯାଇନାହିଁ କି ଆମେ କାହାର ଧର୍ମ ପରିବର୍ତ୍ତନ କରେଇ ପାରିବୁ, ବୁଝିଲେ ନା? ଆମକୁ ସେଠି କେଉଁଠି ବି ଶିକ୍ଷା ଦିଆଯାଇନି କି ଆମେ ଅନ୍ୟର ଧର୍ମ ପରିବର୍ତ୍ତନ କରେଇବୁ। ତ ପ୍ରଥମେ ମୋତେ ଏଇଟା କହିବାର ଅଛି ସେଇମାନଙ୍କୁ ଯେଉଁମାନେ ଭାବନ୍ତି କି ଆମେ ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରାଉ, ତ ଆପଣମାନେ ପ୍ଲିଜ୍ ଆଗେ ବାଇବେଲ ଟିକେ ପଢ଼ନ୍ତୁ। ଦେଖନ୍ତୁ, ପ୍ରକୃତରେ ଆମ ବାଇବେଲରେ କେଉଁ ଜାଗାରେ ଲେଖା ହେଇଛି, କେଉଁ ଜାଗାରେ ଲେଖା ହେଇଛି ଯେ ଆମେ ଧର୍ମ ପରିବର୍ତ୍ତନ କରାଉ ବୋଲିକି? କେଉଁଠି ବି ଲେଖା ହେଇନଥିବ ଆଜ୍ଞା। ଆପଣମାନେ କେଉଁଠି ପାଇବେନି କେଉଁଠି, କାରଣ ଲେଖା ହିଁ ହେଇନାହିଁ। ଆମମାନଙ୍କୁ ଛୋଟରୁ ଗୋଟେ ଜିନିଷ ଶିଖାଯାଏ, କିଭଳି ଭାବେ ଆମେ ଗୋଟେ ପ୍ରେମରେ, ଭଲ ପାଇବାରେ ଅନ୍ୟମାନଙ୍କ ସହିତ ରହିବା, କିଭଳି ଭାବରେ ପ୍ରେମକୁ ବାଣ୍ଟିବା, କିଭଳି ଭାବରେ ଅନ୍ୟକୁ ଆମେ କ୍ଷମା ଦେବା, ଦୀର୍ଘ ସହିଷ୍ଣୁତା ଆମ ଭିତରେ ଆସିବ, କିଭଳି ଭାବେ ଆମେ ପରର ଉପକାର କରିବା। ଆମମାନଙ୍କୁ ବାଇବେଲରେ ସେଇ ସବୁ ବିଷୟ ଶିଖାଯାଏ ଆଜ୍ଞା। ଆମକୁ କେବେ କୌଣସି ଖ୍ରୀଷ୍ଟିଆନ୍ସମାନଙ୍କୁ ବାଇବେଲରେ ଶିଖାଯାଏନି କି କାହାର ଆମେ ଧର୍ମ ପରିବର୍ତ୍ତନ କରିପାରିବୁ। ତାପରେ ଆଉ ଗୋଟେ ବଡ଼ ବିଷୟ ହେଲା, ଦେଖନ୍ତୁ, ଭାରତ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ନା। ତ ଏଠିରେ ମାନେ ଏଇଠି ବହୁତ ସାରା ଧର୍ମର ଲୋକ ରହିଛନ୍ତି, ବହୁତ ସାରା ଧର୍ମ, କି ଖାଲି ଯେ ଖ୍ରୀଷ୍ଟିଆନ ରହିଛନ୍ତି ତା ନୁହେଁ। ତ ପ୍ରଥମ କଥା ହେଉଛି, ଆମର ଯେହେତୁ ଖ୍ରୀଷ୍ଟିଆନ୍ସ ମୁସଲିମମାନଙ୍କର ମାଇନରିଟି ନା, ଯେହେତୁ ଆମେ ହେଉଛୁ କମ୍ ସଂଖ୍ୟାରେ ଆମେ ଏଠି ଅଛୁ, ତ ଆମର ମାଇନରିଟି। ତ ମେଜରିଟି ଯେଉଁମାନେ ଅଛନ୍ତି, ତାଙ୍କର ମେଜରିଟି ଅଛନ୍ତି। ତ କିନ୍ତୁ ଦେଖନ୍ତୁ, ଧର୍ମ ପରିବର୍ତ୍ତନଟା କେବେ ବି ଆପଣମାନେ ଯେଉଁ ବହୁତ ଜଣଙ୍କୁ ମୁଁ ଦେଖିଛି ପୁରା ଦାବି କରିକି ଖ୍ରୀଷ୍ଟିଆନ ମାନେ ଟଙ୍କା ଦେଇକି, ଲୋଭ ଦେଖେଇକି ଧର୍ମ ପରିବର୍ତ୍ତନ କରେଇ ଦିଅନ୍ତି। ତ ମୁଁ ଗୋଟେ କହିବା କଥା ଏଇଠି ହେଲା ଯେ କି ଆମେ ଟଙ୍କା ଦେଇକି ଯେଉଁ ଲୋଭ ଦେଖେଇକି ଯେଉଁ ଧର୍ମ ପରିବର୍ତ୍ତନ କରାନ୍ତି, କେଉଁମାନେ ଟଙ୍କା ଦେଇକି ଧର୍ମ ପରିବର୍ତ୍ତନ କରାଉଛନ୍ତି, ଟିକେ ମୋ ସାମ୍ନାକୁ ଟିକେ ଆଣିବେ ତ ମୁଁ ଟିକେ ଦେଖିବାକୁ ଚାହୁଁଛି। ଏତେ ମାନେ ଏତେ ଦୟାବାନ ଲୋକ କିଏ ସେ ଅଛି ଯେ କି ଆଜିକାଲି ଦୁନିଆରେ ବିନା ସ୍ୱାର୍ଥରେ ଟଙ୍କା ଦେଇକି ଧର୍ମ ପରିବର୍ତ୍ତନ କରେଇ ଦେଉଛନ୍ତି? ସେଇଭଳି ଲୋକ କିଏ ଅଛି? ଆମେ ବି ଟିକେ ଦେଖିବାକୁ ଚାହୁଁଛୁ ସେମିତି ଲୋକଙ୍କୁ। ନାଇଁ, ଆଜିକାଲି ଦୁନିଆରେ ଏତେ ସ୍ୱାର୍ଥପର ଦୁନିଆ ହେଲାଣି, ଏଠି ମାନେ ବିନା ପଇସାରେ କେହି ପାଣି ବି ଦେବାକୁ ଖୋଜନ୍ତିନି। ଆଉ ଏଠି ପଇସା ଦେଇକି ଧର୍ମ ପରିବର୍ତ୍ତନ କରିବା, ଏଇଟା ଗୋଟେ କି ପ୍ରକାର ଆପଣମାନଙ୍କର ଲଜିକ୍? ଏଇଟା କି ପ୍ରକାର ମେଣ୍ଟାଲିଟି? ଯେଉଁମାନେ ବି କହୁଛନ୍ତି ଆଜ୍ଞା, ପୁରା ଭୁଲ ଆପଣମାନେ। ଆମେ କାହାକୁ ପଇସା ଦେଇକି ସେମିତି ଧର୍ମ ପରିବର୍ତ୍ତନ କରାଉ ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ଆଉ ଗୋଟେ ମୁଁ କଥା କହିବି। ଆମ ବାଇବେଲରେ ଲେଖାଯାଏ ଯେଉଁଟା କି ଯେତେବେଳେ ଯୁଗ ଶେଷ ଦିନ ଗୁଡ଼ିକ ଆସିଯିବ, ସେଇ ସମୟରେ ଭଣ୍ଡ ଭାବବାଦୀମାନେ ବାହାରିବେ। ଯେଉଁଭଳି ଭାବେ କେବଳ ଖ୍ରୀଷ୍ଟିଆନ ଧର୍ମରେ ନୁହେଁ, ଅନ୍ୟ ଧର୍ମ ଗୁଡ଼ିକୁ ବି ଯଦି ଆମେ ଦେଖିବା, ଲାଇକ୍ ଭଣ୍ଡ ବାବାମାନେ ଅଛନ୍ତି ଆଉ ଆମର ଖ୍ରୀଷ୍ଟିଆନ ଧର୍ମରେ ବି ଭଣ୍ଡ ଭାବବାଦୀମାନେ ଅଛନ୍ତି। ମୁଁ କହିବିନି, ଦେଖନ୍ତୁ, କେଉଁ ଜାଗାରେ ବି 100ରୁ 100% ଆପଣମାନେ ପୁରା ମାନେ ପିଓର ଜିନିଷ ଆପଣମାନେ ପାଇବେନି। ଯେଉଁଠି ଭଲ ଅଛି, ସେଠି ଖରାପ, ଉଭୟ ମିଶିକରି ରହିଥାଏ ନା। ତ ସେଇଭଳି ଭାବରେ କ'ଣ କି ହେଉଛି, ଅଛନ୍ତି କେହି ମାନେ କେହି କେହି ଲୋକ ଥାଆନ୍ତି, ଯେଉଁମାନଙ୍କ ଟିକେ ମାନେ ଟଙ୍କା ଇନକମ୍ କରିବାର ମେଣ୍ଟାଲିଟି, ମନୋବୃତ୍ତି। ସେମିତି ଲୋକମାନେ କ'ଣ ବା କରୁଥିବେ ମୁଁ ଜାଣେନି। କିନ୍ତୁ ଦେଖନ୍ତୁ, ଆମମାନଙ୍କ ବାକ୍ୟ, ଆମମାନଙ୍କ ବାଇବେଲ, ଆମମାନଙ୍କ ଧର୍ମଶାସ୍ତ୍ର କେବେ କୁହେ ନାହିଁ ଆମମାନଙ୍କୁ କି ଅନ୍ୟର ଧର୍ମକୁ ତୁମେ ମାନେ ପରିବର୍ତ୍ତନ କର। ତେଣୁକରି ଆପଣମାନେ ଯେଉଁମାନେ କହୁଛନ୍ତି କି ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରାଇ ଦିଅନ୍ତି, ତ ଆଉ ଗୋଟେ କଥା ଦେଖନ୍ତୁ, ଆମେ ଦୁଇ ଜଣ ଲୋକ ବୋକା ବନେଇ ପାରିବୁ। ଆମେ ଦୁଇ ଜଣ ଲୋକଙ୍କୁ ଆମ ମର୍ଜିରେ ତାଙ୍କୁ ଆମେ ନଚେଇ ପାରିବୁ। କେଉଁ ଦୁଇ ଜଣଙ୍କୁ? ଗୋଟେ ହେଲା ମୂର୍ଖକୁ, ଆଉ ଗୋଟେ ହେଲା ଛୋଟ ଛୁଆକୁ। ଏଇ ଦୁଇ ଜଣକୁ, ମୂର୍ଖକୁ ଯାହା କହିଲେ ବି ସେ କିଛି ବୁଝିପାରେନି, ତାକୁ ଆମେ ଯେମିତି ବୁଝେଇଦେବୁ ସେ ବୁଝିଯିବ। ଆଉ ଗୋଟେ ଛୋଟ ଛୁଆ, ଛୋଟ ଛୁଆ କ'ଣ, ସେ ତ ପୁରା କ'ଣ କମଳ ନିଷ୍ପାପ ହୃଦୟ ତାର, ସେ କିଛି ବି ବୁଝେନି ତାକୁ। ତେଣୁକରି ଯଦି ବି ଆପଣମାନେ କହୁଛନ୍ତି ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରାନ୍ତି, ତ ଯାହାର ଧର୍ମ ପରିବର୍ତ୍ତନ କରାଉଛନ୍ତି, ସେ ଲୋକ କାହିଁକି ଧର୍ମଟା ଛାଡ଼ି ଦେଉଛି ତାର? ତାକୁ ଧର୍ମ ଛାଡ଼ିବା ପୂର୍ବରୁ ସେ ତ ମୂର୍ଖ ନୁହେଁ କି ସେ ତ ଛୋଟ ଛୁଆ ନୁହେଁ। କାହିଁକି? ଏବେ ଆପଣମାନେ କହିବେ ଲୋଭ ଦେଖାଣିଆ ହେଉଛି। ତ ମୋର ଏଠି ଆଉ ଗୋଟେ ପ୍ରଶ୍ନ ଆପଣମାନଙ୍କୁ, ଯେଉଁମାନେ କହୁଛନ୍ତି ଲୋଭ ଦେଖିକି, ସେ ଲୋକର ଲୋଭଟା ଏତେ ଅଧିକ ହେଇଗଲା ଯେ ସେ ଧର୍ମକୁ ଛାଡ଼ି ଦେଉଛି ତାର? ମୋର କହିବା କଥା ହେଲା ଆଜ୍ଞା ସେଇଟା କି ଗୋଟେ ଲୋକ ଯଦି ତା ଧର୍ମକୁ ଛାଡ଼ୁଛି, ତାହେଲେ ସିଏ ତା ଇଚ୍ଛାରେ ସେଟାକୁ ଛାଡ଼ୁଥିବ ନିଶ୍ଚିତ ଭାବରେ। ସେ କେବେ ଲୋଭ, ଟଙ୍କା ଦେଖି, ଇଏ ଦେଖି ସେମିତିରେ ସେ ଛାଡ଼ୁନଥିବ। କିଛି ରିଜନ୍ ଥିବ ସେ ସେ ଧର୍ମ ଛାଡ଼ିବା ପଛରେ। ତ ସେଥିପାଇଁ ଆପଣମାନେ ଟୋଟାଲି ଭାବରେ ଖ୍ରୀଷ୍ଟିଆନକୁ ବ୍ଲେମ୍ କରିଦେଉଛନ୍ତି, ତ ଏଇଟା ଠିକ୍ ନୁହେଁ। କାହିଁକି ଏମିତି ବ୍ଲେମ୍ କରୁଛନ୍ତି ଆପଣମାନେ? ଯେଉଁମାନେ କରୁଛନ୍ତି, ସେମାନେ ପ୍ଲିଜ୍ ସେମିତି ବ୍ଲେମ୍ କରିବା ବନ୍ଦ କରନ୍ତୁ ଆପଣମାନେ। ଆମେ କେବେ କାହାକୁ କହୁନୁ ଧର୍ମକୁ ପରିବର୍ତ୍ତନ କର। ଆଉ ଦେଖନ୍ତୁ, କିଛି ଲୋକଙ୍କର ଏମିତି ଥାଏ we of talking, କଥା କହିବାର ତରିକା ତାଙ୍କର ଠିକ୍ଠାକ୍ ନଥାଏ। ତ ମେ ବି ସେମାନେ କେତେବେଳେ, ଦେଖନ୍ତୁ, ଆମେ ତ ଏମିତି ଯାଇ କାହାକୁ କହିବୁନି ନା କି ତମେ ତୁମ ଧର୍ମ ଛାଡ଼, ଆମ ଧର୍ମ ଗ୍ରହଣ କର। କ'ଣ ମାଡ଼ଟା କମ୍ ପଡ଼ିଛି କି? ସେମିତି ତ କହିଲେ ଲୋକ ତ ଆସିକି ପିଟିବେ ଧରିକି ନା। ତ ସେମିତି କେହି ବି କାହାକୁ କିଛି କୁହନ୍ତି ନାହିଁ। ଆଉ ଯଦି ବି କିଏ ଧର୍ମ ପରିବର୍ତ୍ତନ କରୁଛନ୍ତି, ସେ ତାଙ୍କ ଇଚ୍ଛାରେ କରୁଥିବେ ଆଜ୍ଞା। କହିଲି ଗୋଟେ କଥା ନା କି ଛୋଟ ଛୁଆ ନୁହନ୍ତି କି କେହି ମୂର୍ଖ ନୁହନ୍ତି। ଆଉ ଲୋଭି, ଏତେ ଲୋଭି ବି କାହିଁକି ଜଣେ ଲୋଭି ଏତେ ହେଇଯାଉଛି କି ସେ ଧର୍ମ ତାର ଛାଡ଼ିବାକୁ ସେ ପଛଉନି, ଧର୍ମ ଛାଡ଼ି ଦେଉଛି ଲୋଭ ପାଇଁ, କିଛିଟା ଟଙ୍କା ପାଇଁ? ତ ଆପଣମାନେ ସେମାନଙ୍କୁ ଯାଇକି ପ୍ରଥମେ ପଚାରନ୍ତୁ ନା, ଯେ ଧର୍ମ ଛାଡ଼ୁଛନ୍ତି କି ଯଦି ଟଙ୍କା ଲୋଭରେ ଧର୍ମ ଛାଡ଼ୁଛନ୍ତି, ତ ଆପଣମାନେ କାହିଁକି ଛାଡ଼ୁଛନ୍ତି ଧର୍ମ? ଟଙ୍କା କେତେ ଦିନର? ବସି ଖାଇଲେ ନଈ ବାଲି ସରେ। ଯଦି ବି ଗୋଟେ ଟଙ୍କା ଦେଇକରି ଗୋଟେ ମଣିଷକୁ କିଣା ହେଇପାରୁଛି, ତାର ଧର୍ମ ପରିବର୍ତ୍ତନ କରି ଆଣି ଖ୍ରୀଷ୍ଟିଆନ କରିଦିଆ ହେଇପାରୁଛି, ତାହେଲେ କ'ଣ ଯଦି ଗୋଟେ କ୍ୟାନ୍ସର କି ବଡ଼ ରୋଗଟେ ହେଇଯିବ, 60-70 ଲକ୍ଷ ସେଇଠି ତାର ଚାଲିଯିବ। କେତେ ଟଙ୍କା ଆଉ ତା ପାଖରେ ବଞ୍ଚିଲା? କିଛି ତ ବଞ୍ଚିବନି ଆଉ ତା ପାଖରେ। ତ ସେ ହେଲା କଥା। ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କ୍ଲିଅର୍ କରିବା ପାଇଁ ଚାହୁଁଛି ଯେ ମୋର ଛୋଟବେଳୁ ବହୁତ ମାନେ ହିନ୍ଦୁ ଫ୍ରେଣ୍ଡସ୍ ମାନେ ଅଛନ୍ତି। ମୁଁ ତାଙ୍କ ଘରକୁ ଯାଏ, ମୋତେ ତାଙ୍କ ଘରେ ବହୁତ ଭଲ ପାଆନ୍ତି। ଆଉ ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ସାଥିରେ ଖାଏ, ଆମେ ଗୋଟେ ଥାଳିରେ ବି ଖାଉ। କିନ୍ତୁ ବେଳେବେଳେ ଏମିତି ବି ହୁଏ, ଏମିତି ବି ଶୁଣିବାକୁ ମିଳେ, ଆଉ କି ମୋ ସାଙ୍ଗମାନେ ନୁହନ୍ତି, ମୁଁ ବହୁତ ଅଲଗା ଜାଗାରେ ଦେଖିଛି କି ଆରେ, ସେ ଖ୍ରୀଷ୍ଟିଆନଟା, ତା ସହିତ ମିଶିକି ଖାଇଦେଲୁ ନା, ହେ ସେମାନେ ବହୁତ ପ୍ରକାର ସବୁ ମାଂସ ଗୁଡ଼ାକ ଖାଆନ୍ତି। କେଉଁ ପ୍ରକାର ମାଂସ ଆପଣମାନେ ଜାଣିଥିବେ, ମୁଁ ବିଲକୁଲ ସେ ନାଁ ନେବି ନାହିଁ। ସୋ ମୁଁ ଖାଲି କହୁଛି, ତ ଯେଉଁମାନେ କୁହନ୍ତି ନା ଏଇ କଥାଟା, ମୁଁ ତାଙ୍କୁ କହିବି, ଆଜ୍ଞା ଦେଖନ୍ତୁ, ଖାଇବାଟା ସବୁବେଳେ ଗୋଟେ ରୁଚି ଉପରେ ଡିପେଣ୍ଡ କରେ। ଖାଇବା କେବେ ବି କୌଣସି ଧର୍ମ ଉପରେ ଡିପେଣ୍ଡ କରେ ନାହିଁ। ଆମ ଖ୍ରୀଷ୍ଟିଆନରେ ବି ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ପିଓର ଭେଜିଟେରିଆନ୍, ସେମାନେ ନନଭେଜ୍ ଛୁଅନ୍ତି ନାହିଁ। ତ ତାହେଲେ ସେମାନଙ୍କୁ ଆପଣମାନେ କ'ଣ କହିବେ? ସେମାନେ କ'ଣ ଖ୍ରୀଷ୍ଟିଆନ ନୁହନ୍ତି? କହିବା କଥା ହେଲା ମୋର ସେଇଟା ଯେ ଖାଇବାଟା ବି ଗୋଟେ ମଣିଷର ରୁଚି ଉପରେ ନିର୍ଭର କରେ। ଗୋଟେ ମଣିଷ କ'ଣ ଖାଇବ? ତାକୁ ମାଛଟେ ଖାଇବାକୁ ଭଲ ଲାଗେ, ଅଣ୍ଡା ଖାଇବାକୁ ଭଲ ଲାଗେ, ମାଂସ ଖାଇବାକୁ ଭଲ ଲାଗେ, କିଛି ବି, କିମ୍ବା ତାକୁ ପୁରା ଭେଜିଟେବଲ୍ସ ଖାଇବାକୁ ଭଲ ଲାଗେ, ତାକୁ ପସନ୍ଦ ନୁହେଁ ନନଭେଜ୍ କିଛି ବି ନା। ତ ସେଇଟାକୁ ନେଇକରି ବି ଆପଣମାନେ ତାକୁ ବେଳେବେଳେ ବି ଇସ୍ୟୁ ବନେଇ ଦିଅନ୍ତି। ବହୁତ ଦୁଃଖ ଲାଗେ ସେସବୁ ବିଷୟ। କାହିଁକିନା ଦେଖନ୍ତୁ, ଆମେ ଭାରତରେ ରହିଛୁ, ଆମର ଏଠି ଡିଫରେଣ୍ଟ ଡିଫରେଣ୍ଟ ସବୁ ରିଲିଜନ୍ସ ଗୁଡ଼ାକର ଅଛି ନା। ତ ଆମେ ଏଇଠି ସାଥିରେ ରହିକି, ଆମର କ'ଣ କୁହାଯାଏ, ୟୁନିଟି ଇନ୍ ଡାଇଭର୍ସିଟି। ତ ବିଭିନ୍ନତା ଭିତରେ ଗୋଟେ ଏକତା ଆମ ଭିତରେ ଅଛି। ବାକି ଯେତେବେଳେ ଏଇସବୁ ପ୍ରକାର କଥା ଉଠେ ନା, ତ ସେତେବେଳେ ବହୁତ ଦୁଃଖ ଲାଗେ, ବହୁତ ବାଧେ, ବହୁତ କଷ୍ଟ ହୁଏ ଆମମାନଙ୍କୁ। ମୁଁ ଥରେ ଗୋଟେ ଫେସବୁକ୍ରେ ଗୋଟେ ପୋଷ୍ଟରେ ହେଇଥିଲା, ମୁଁ କହିବିନି କି ନାମ ବି ନେବିନି ମୁଁ, କାହିଁକିନା ସେ ମୋ ଫେସବୁକ୍ ଫ୍ରେଣ୍ଡସ୍ ହିଁ ଅଛନ୍ତି। ତ ସେଇଠି ସେ ବହୁତ କ୍ରିଟିସାଇଜ୍ କରି ଲେଖିଥିଲେ କି ଧର୍ମକୁ, ଖ୍ରୀଷ୍ଟିଆନ ଧର୍ମକୁ ପରିବର୍ତ୍ତନ କରିଦିଅ, ତୁମର କୁଷ୍ଠ ରୋଗ ଭଲ ହେଇଯିବ। ତ ମୁଁ ସେଇଠି କମେଣ୍ଟ ଦେଇଥିଲି ଆଉ ଜଣେ ସିନିୟର ଭାଇ ଆସିକି ସେ ମୋତେ କହିଥିଲେ ସେ କମେଣ୍ଟରେ କି ଛୁଆ, ତୁମେ ଏସବୁରେ ପଶନି। ତ ସେ ଭାଇଙ୍କୁ ମୁଁ ରିପ୍ଲାଏ ଦେଇଥିଲି, ମୁଁ କହିଲି, ଦେଖନ୍ତୁ ଭାଇ, ମୁଁ ଏସବୁରେ ପଶୁନି, କିନ୍ତୁ ଧର୍ମକୁ ନେଇକି ଯେତେବେଳେ କଥା ଉଠିବ, ସେଠି କେହି ବି ଚୁପ୍ ବସିବନି। ମୋର କହିବା କଥା, ଏତେ ହିଂସା କ'ଣ ପାଇଁ ଆଜ୍ଞା? ଏତେ ଈର୍ଷା କ'ଣ ପାଇଁ? ଯିଏ ଯାହା ଧର୍ମରେ ଅଛି ସିଏ ଥାଉ ନା, ସିଏ ତା ଜାଗାରେ ବେଷ୍ଟ। ଏତେ ସବୁ ଏଇସବୁ ମେଣ୍ଟାଲିଟି ସବୁ, ମାନେ ହୀନ ମନୋବୃତ୍ତି ସବୁ, ଯେତେ ତୁଚ୍ଛ କଥା ଗୁଡ଼ାକ ନା ଗୁଡ଼ାକ, ଏଇସବୁକୁ ନେଇକି ଆମେ ନିଜ ନିଜ ଭିତରେ ଗୋଟେ ମାନେ କ'ଣ ହିଂସା ମନୋବୃତ୍ତିକୁ ଆମେ ନିଜେ ନିଜେ କ୍ରିଏଟ୍ କରୁଛୁ। ସେସବୁ ଜିନିଷ, ଇସ୍ୟୁ ସବୁ କ୍ରିଏଟ୍ କରୁଛୁ ଆଉ ଅନ୍ୟକୁ ଜାଣି ଜାଣିକି ଆମେ ଘୃଣା କରୁଛୁ। ଦେଖନ୍ତୁ, ଜୀବନ ଗୋଟେ କ୍ଷଣୀୟ ବାଷ୍ପ ସଦୃଶ। ବାଷ୍ପ ମାନେ ଜାଣୁଛନ୍ତି ତ? କିଛି ସେକେଣ୍ଡ ପାଇଁ, କିଛି ସେକେଣ୍ଡ ପାଇଁ ଦେଖାଯାଏ, ତାପରେ ସେଇଟା ଉଭା ହେଇଯାଏ, ଜଣାପଡ଼େନି ବାଷ୍ପଟା କୁଆଡ଼େ ଗଲା। ଆମମାନଙ୍କ ଲାଇଫ୍ ହେଉଛି ସେଇଆ ଆଜ୍ଞା। ଆଜି ଏବେ ମୁଁ ଏବେ ଯେଉଁ ଭିଡ଼ିଓ ବନାଉଛି, ମୁଁ ଜାଣିନି 5 ମିନିଟ୍ ପରେ ବି ମୋ ଜୀବନ ମୋଠୁ ଯାଇପାରେ। ତେଣୁକରି ଏଇଭଳି ଗୋଟେ ବାଷ୍ପ ଭଳି ଜୀବନରେ ଏତେ ହିଂସା କ'ଣ ପାଇଁ ଆଜ୍ଞା? ଏତେ ହିଂସା ରଖି ଆମେ କ'ଣ କରିବୁ? ଯିଏ ଯାହା ଜାଗାରେ ଅଛି, ସିଏ ତା ଜାଗାରେ ବେଷ୍ଟ। କୌଣସି ଧର୍ମକୁ ତୁଚ୍ଛ ମନେ କରନ୍ତୁ ନାହିଁ, କୌଣସି ଧର୍ମ ଏଗେନଷ୍ଟରେ କଥା କୁହନ୍ତୁ ନାହିଁ, କୌଣସି ଧର୍ମକୁ ନେଇକି ବୃଥା ପ୍ରଚାର କରନ୍ତୁ ନାହିଁ। ଯଦି ବି ଦେଖନ୍ତୁ, ଆପଣମାନେ କିଛି କହୁଛନ୍ତି ନା, ତ ପ୍ରୁଫ୍ ସହକାରେ କୁହନ୍ତୁ। ଯଦି ବି ଆପଣମାନେ କିଛି କହୁଛନ୍ତି, ଆଗେ ରିସର୍ଚ୍ଚ କରନ୍ତୁ, ସେଇ ଧର୍ମକୁ ନେଇ ରିସର୍ଚ୍ଚ କରନ୍ତୁ କି ଆମମାନଙ୍କ ବାଇବେଲରେ କ'ଣ ଲେଖା ହେଇଛି, ଆଗେ ପଢ଼ନ୍ତୁ। ଗୋଟେ ଜାଗାରେ ଆପଣ ବାହାର କରି ମୋତେ ଦେଖେଇ ଦିଅନ୍ତୁ ତ, ବାଇବେଲରେ କେଉଁଠି ଲେଖା ହେଇଛି କି ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରାନ୍ତି ବୋଲି, କି ଆମମାନଙ୍କୁ କେଉଁଠି ଶିକ୍ଷା ଦେଇଛି କି ଆମେ ଧର୍ମ ପରିବର୍ତ୍ତନ କରୁ ବୋଲି? କେଉଁଠି ନାହିଁ ଆଜ୍ଞା। ଆପଣମାନେ କେଉଁଠି ସେ ବିଷୟଟିକୁ ପାଇବେ ନାହିଁ। ତ ଏତେ କଟୁ କଥା, ଏତେ ହୀନ କରିକି କଥା ଆପଣମାନେ ସିନା କହିଦିଅନ୍ତି, ତାପରେ କଷ୍ଟ ଆମମାନଙ୍କୁ ବହୁତ ହୁଏ, ବହୁତ କଷ୍ଟ ହୁଏ। କାରଣ ଆମେମାନେ ଗୋଟେ ସୋସାଇଟି ଭିତରେ ରହିଛୁ। ସେଠି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଅଲଗା ଯେତେ ରିଲିଜିଅନ୍ ସବୁ ମିଳିମିଶିକି ଆମେ ରହିଛୁ ନା। ଏଇସବୁ ପଢ଼ିଲା ପରେ, ଏଇସବୁ ଭିଡ଼ିଓ ସବୁ ଦେଖିଲା ପରେ କ'ଣ ହୁଏ? ମନ ଭିତରେ ଦୁଃଖ ଆସେ, କଷ୍ଟ ଆସେ। ଆଉ ତାପରେ କ'ଣ ହେବ? ଅବଭିୟସଲି ଗୋଟେ କନଫ୍ଲିକ୍ଟ ଆରମ୍ଭ ହେଇଯିବ ନା। ଲୋକଙ୍କ ଲୋକଙ୍କ ଭିତରେ ଗୋଟେ କନଫ୍ଲିକ୍ଟ ଆରମ୍ଭ ହେବ ତାପରେ। ଆଉ ସେଇ ସବୁ ନେଇକରି ସେ ଛୋଟ କଥା, ଯେମିତି କହନ୍ତିନି ଝିମିଟି ଖେଳରୁ ମହାଭାରତ, ସେଇଭଳି ହେଇଯିବ ଜିନିଷ ଗୁଡ଼ାକ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ଆଜ୍ଞା, ଆପଣମାନେ କୌଣସି ବି ଧର୍ମ ବିଷୟରେ କିଛି ବି ବୃଥା ପ୍ରଚାର କରନ୍ତୁ ନାହିଁ। ମୁଁ କେବଳ ଖ୍ରୀଷ୍ଟିଆନ ବୋଲି କହୁନାହିଁ, ଅଲଗା ବି ଯେଉଁ ଧର୍ମକୁ ନେଇକି ଆପଣମାନେ କିଛି ଯଦି କହୁଛନ୍ତି, କେହି କେହି ବି କହୁଥାନ୍ତି କି ଆମ ଖ୍ରୀଷ୍ଟିଆନ ଲୋକ ବି ଯଦି ଅଲଗା ଧର୍ମକୁ ନେଇକି କହୁଛନ୍ତି, କେହି କାହା ଧର୍ମକୁ ନେଇକି କିଛି କୁହନ୍ତୁ ନାହିଁ। କେହି କାହା ହୃଦୟରେ କଷ୍ଟ ଦେଲା ଭଳି ଗୋଟେ ପଦ କଥା କୁହନ୍ତୁ ନାହିଁ। ଆଜ୍ଞା, ଜଗତ ସରିବାକୁ ଆସିଲାଣି। ଗୋଟେ ବର୍ଷ ଭିତରେ କେତେ ଲୋକ ମରିସାରିଲେଣି। କେଉଁ ମୁହୂର୍ତ୍ତରେ ପୃଥିବୀ ଧ୍ୱଂସ ହେଇଯିବ ଜଣା ନାହିଁ। ତ ଏଇ ଧର୍ମ, ଜାତି, ଏଇସବୁକୁ ନେଇକି ଗୋଡ଼ ଟଣାଟଣି, ଈର୍ଷା କରିବା, ଏଇସବୁ ଜିନିଷ ଆଜ୍ଞା ବହୁତ ଭୁଲ, ବହୁତ ଭୁଲ। ତେଣୁ ଆଜି ଯେଉଁମାନେ ବି ମୋ ଭିଡ଼ିଓ ଦେଖିବାକୁ ଯାଉଛନ୍ତି, ତ ସେମାନଙ୍କୁ ମୋର ରିକ୍ୱେଷ୍ଟ। ଆଉ ଯଦି ବହୁତ ଜଣ ବି ଥିବେ, ମୋ ଭିଡ଼ିଓ ଦେଖି ସେମାନଙ୍କୁ ବହୁତ ରାଗ ବି ଲାଗିବ, ତ ମୁଁ ସେମାନଙ୍କୁ ବି ରିକ୍ୱେଷ୍ଟ କରିବି, ରାଗିବାର କିଛି ନାହିଁ ଆଜ୍ଞା। ମୁଁ ଆପଣମାନଙ୍କ ଧର୍ମକୁ ନେଇକି ଗୋଟେ ପଦ ବି କଥା କହିନାହିଁ କି କହିବି ବି ନାହିଁ, କାହିଁକିନା ଆମେ ଶିଖିନାହୁଁ ସେସବୁ କହିବାକୁ। ଆମେ କାହାରି ଏମିତି, ଖାସ କରି ମୁଁ ତ ଜେନେରାଲି ମୋତେ ସେମିତି ପସନ୍ଦ ନୁହେଁ, କାହିଁକିନା ମୋର ବହୁତ ସାରା ଅଲଗା, ମୁଁ ଯେତେବେଳେ ମାନେ ପାଠ ପଢ଼ିଲା ବେଳେ ମୋର ହିନ୍ଦୁ ସାଙ୍ଗ ବହୁତ ଅଛନ୍ତି, ସେମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ମୋର ମୁସଲିମ ସାଙ୍ଗ କେହି ନଥିଲେ, କିନ୍ତୁ ମୁସଲିମ ଷ୍ଟୁଡେଣ୍ଟସ୍ ମାନେ ମୋର ବହୁତ ଅଛନ୍ତି। ତ ଆମେ ସବୁ ଧର୍ମକୁ ସମାନ ପ୍ରକାରରେ ସମ୍ମାନ ଦେଇଥାଉ। ଆମେ କାହା ବିରୁଦ୍ଧରେ କହିବୁନି, ଆମେ କାହା ପଛରେ ଲାଗିବୁନି। ଏଇଟା ଆମେ ସମସ୍ତେ ଭାବିବା ଉଚିତ। ଦୁନିଆଟା କେତେବେଳେ ସରିଯିବ ନା, ଯେତିକି ଜଣ ଆମେ ଅଛୁ ଏଠି, ଯେମିତି ଅଛୁ ଭଲରେ ଟିକେ ରହିବା, ମିଳିମିଶି ଟିକେ ରହିବା। ଯେତିକି ଦିନ ରହିଛୁ, ପରସ୍ପର ପରସ୍ପରକୁ ପ୍ରେମ କରିବା, ପରସ୍ପର ପରସ୍ପର ପାଇଁ ଟିକେ ଭଲ ଭାବିବା। ଆଉ ଏମିତି ଗୋଡ଼ ଟଣାଟଣି ହେଇ, ଈର୍ଷା କରି, ଅହଙ୍କାର କରି, ଈର୍ଷା କରି, ହିଂସା କରି, ଏସବୁ ଜିନିଷରେ କିଛି ଲାଭ ନାହିଁ ଆଜ୍ଞା। ତ ସେଥିପ୍ରତି ଆମେ ଟିକେ ଧ୍ୟାନ ଦେବା। ସମସ୍ତେ ସମସ୍ତଙ୍କ କଥା ଭାବିବା। ନିଜ ପାଇଁ ନିଜେ ଯେତିକି ଭାବୁଛୁ, ଅନ୍ୟ ପାଇଁ ବି ସେତିକି ଭାବିବା ଆଉ ଭଲ ପାଇବା ବାଣ୍ଟି ଚାଲିବା। ଧନ୍ୟବାଦ।